ତାଙ୍କ ଆମର କାଲି ଜନ୍ତାଳ ଥିଲା ଆମେ ସ୍ତ୍ରୀ ଲୋକମାନେ ସବୁ ଯାଇଥିଲୁ ଭୋଗ ଖାଇବା ପାଇଁ ଆମକୁ ଠେଲିକି ପେଲିକି ଆମକୁ ଧକ୍କା ମାରି ବିଜୟ ଦେଉରୀ ଆଉ ଯେଉଁ ଟୁଲିଆ ଦେଉରୀ ଦୁଶାସନ ଦେଉରୀ ଏମାନେ ଧକ୍କା ମାରି ପେଲି ଠେଲିକି ଆମକୁ କହୁଛନ୍ତି ତୁମେ ପାଣ ଛୋଟ ଜାତି ତୁମେ ମନ୍ଦିରକୁ ଆସିପାରିବନି ଆମେ କ'ଣ ଛୋଟ ଜାତି ହେନୁ ବୋଲିକି ଆମେ ମନ୍ଦିର ଯାଇପାରିବୁନୁ ଠେଲି ମେଲି ଆମକୁ ଏମିତି କରିକି ଆସିକି ଧକ୍କାନି ପଦାରେ ବାହାର କରିଦେଲେ କହିଲେ ତୁମେ ଏଠୁ ଗଲ ତାଙ୍କ ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦେଲେ ଆମକୁ ଅସମ୍ମାନ କଲେ କ'ଣ ଭାଇ ଆମେ କ'ଣ ସେତେ ଯୋଗ୍ୟତା ନୁହଁ ଆମେ ପାଣ ହେନୁ ବୋଲିକି ଆମର କ'ଣ ମଣିଷ ନୁହଁ ଆମେ ଆମର ନ୍ୟାୟ ଦରକାର ସେମାନେ ଆରେଷ୍ଟ ହୁଅନ୍ତୁ ଆମକୁ ଧକ୍କା ମାରିଛନ୍ତି ଆମର କ'ଣ ଇଜ୍ଜତ ନାହିଁ ଟୁଲିଆ ଦେଉରୀ ବିଜୟ ଦେଉରୀ ଦୁଶାସନ ଦେଉରୀ କାଲି ସନ୍ଧ୍ୟାବେଳେ ଆମର ଯାଇଥିଲେ ଆମ ଯେଉଁ ଆମ ଘର ଆମ ଗାଁର ସ୍ତ୍ରୀ ଲୋକ ଯେଉଁ ଯାଇଥିଲେ ମନ୍ଦିରକୁ ଭୋଗ ଖାଇବା ପାଇଁ ଯେହେତୁ ଆମେ ଚାନ୍ଦା ଦେଇଥିଲୁ ଆମେ ଭୋଗ ଖାଇବାକୁ ଯାଇଥିଲେ ଆମ ସ୍ତ୍ରୀ ଲୋକଙ୍କୁ ସେମାନେ ଧକ୍କା ମାରିକି ବାହାର କରିଦେଇଛନ୍ତି କହିଲେ ତୁମର ପାଣ ସବୁ ଛୋଟ ଜାତି ତୁମେ ଏଠି କ'ଣ ପାଇଁ ଆସିଛ ତୁମ ମନ୍ଦିର ଏଟା ନୁହେଁ କହିକି ସେ ଆମକୁ ଆମ ସ୍ତ୍ରୀ ଲୋକଙ୍କୁ ମିସ୍ବିହେଭ୍ କରିଛନ୍ତି ମନ୍ଦିରର ପୂଜାରୀ ଯେଉଁ ଥିଲେ ତିନି ଜଣ ଦୁଶାସନ ଦେଉରୀ ଆଉ ବିଜୟ ଦେଉରୀ ଆଉ କୁଲୁ ଦେଉରୀ ସେ ତାଙ୍କୁ ଧକ୍କା ଦେଇକି ବାହାର କରିଦେଇଛି ପେଲି ପେଲି ସେ ଯେହେତୁ ଆମର ଦାବି ସେମାନଙ୍କୁ ଆରେଷ୍ଟ କରାଯାଉ ସମାଜ ପ୍ରତି ଯେଉଁ ଏମାନେ ଯେଉଁଭଳିଆ ହେଉଛନ୍ତି ଯେ ଆମ ଆମ ଛୋଟ ଆମକୁ ଛୋଟ ଜାତି କହୁଛନ୍ତି ଆମକୁ ତାଙ୍କ ପ୍ରତି ତାଙ୍କୁ ଆରେଷ୍ଟ କରାଯାଉ ତାଙ୍କୁ ଆମ ଏସ୍ପିଓସି ଯିବାର ଅଛି ଏଡିଏମ୍କୁ ଦେବାର ଅଛି ଆମ ଗୋଟେ ଲେଟର୍ ଦେବାର ଅଛି ଯଦି ଏଠି ଆମର କାର୍ଯ୍ୟାନୁଷ୍ଠାନ ନ କଲେ ତ ଆମେ ଦୂରକୁ ଯିବୁ ଆଉ